କଥାରେ କଥାରେ କାଗଜ କାଳିରେ ଲେଖିଦିଏ ତୋ ନାମ ଏ ଛାତିରେ ଶୋଇ ହୁଏ ନା ଡେଲି ରାତିରେ ରହିବାକୁ ଇଚ୍ଛା ତମ ସାଥିରେ। ଜୀବନ ତ ଏକ ଅବୁଝା କବିତା ପଢ଼ି ବୁଝି ହୁଏ ନାହିଁ ଯେତେ ବୁଝାଇଲେ ମନ ମାନୁ ନାହିଁ ପାଗଳ ଯେ ମୁଁ ତମରି ପାଇଁ। ସଜା ଫୁଟା ଫୁଲ ମୁହଁଟି ତୁମର ଲାଜ ଲାଜ ଭରା ହସ ଆଖିରେ ଆଖିରେ ସପନ ଲୁଚିଛି ଭାଙ୍ଗୁଛି ସଦା ଅଳସ। ରାତି ଦେଲା ନିଦ ହଜେଇ ଜହ୍ନ ଦେଲା ସ୍ୱପ୍ନ ବିଜେଇ ଫୁଲ ଦେଲା ମହକରେ ସଜେଇ ମୋତେ ଦେଲ ତୁମ ପ୍ରେମରେ ହଜେଇ। ତୋ ଭଲ ପାଇବା ମୋ ଜୀବନରେ ଫୁଟାଇଲା ପ୍ରେମ ଫୁଲ ସେ ଫୁଲରେ ଆଜି ଜଗୁଆଳି ସାଜି ପାଉଛି ତୋତେ ମୁଁ ଭଲ। ସୁର ତାଳ ଦେଇ ଗାଇଲ ଯେବେ ତୁମ ଗୀତ ସେ ଗୀତରେ ମୁଁ ଭୁଲିଗଲି ସବୁ ବାଟ। ବର୍ଷା ଭିଜା ତମ ଗୋଲାପୀ ଓଠ ସେ ଓଠେ ପଡ଼ୁଛି ମୁଁ ପ୍ରେମ ପାଠ।